ହଉ ଯା। କ୍ଷୀର କ୍ଷୀର ନାଁରେ ଖାଲି କୂଅ ପାଣି ଦେଇ ଚାଲୁଥାଉ। ଆମର ତ ଆକ୍ୱାଗାର୍ଡ ନାହିଁ ଆଉ କୂଅ ପାଣି ମିଶେଇବୁ ଆଉ କ'ଣ ମିଶେଇବୁ? ବେଶୀ ଗପୁଛ ମଉସା। ଆମେ ତ ଗପି ଗପି ବୁଢା ହେଲୁଣୁ ଆଉ କ'ଣ ନୂଆ ଗପୁଛୁ? ବୁଢା ହେଇଗଲଣି ତ ସେଥିପାଇଁ ଗପୁଛ ବେଶୀ ବୋଧେ। ଗଛ ଲଗେଇବ ଆମେ ଫୁଲ ନବ ତମେ। ଆମର ତ ଝଡ଼ିକିରି ଫୁଲ ନଷ୍ଟ ହେଉଛି। ମୁଁ ତ 2-3ଟା ଫୁଲ ନେଇଛି ଏଇଥିପାଇଁ ଏତେ କଥା କହୁଛ। କହିଲିଣି କୋଉଠି କହିଲେ ଶୁଣି ପାରିବେନି। ହଉ ଯାଅ ଏଠୁ। ସେ ତ 2-3ଟା ଫୁଲ ନଉଥିଲା ତାକୁ ଏତେ କଥା କାହିଁ କହିଲୁ? ଆପଣ ଜାଣିନାହାନ୍ତି ଏମାନଙ୍କୁ ମୁହଁ ଦେଲେ ଗଛ ପୁରା ରଣ୍ଡା କରିଦେ। ବୋଉ ଦେଖିଲେ ସେ ହାରାମି ଚୋଡ଼ି କେମିତି କୁଟା କାଠି ଆଣି ଆମ ଘର ଅସନା କଲାଣି। ସେ ବୋଧେ ଅଣ୍ଡା ଦେବ କି କ'ଣ ସେଇଥିପାଇଁ ବସା ବନଉଛି। ନା ନା ଜମା ନୁହେଁ। ହାସ୍ ସେ ତ ତାର ବାହାରେ କରୁଥିଲା ତୋର କ'ଣ ଅସୁବିଧା ହେଉଥିଲା? ଏଇଟା କ'ଣ ଅଳିଆ କଥା? ଯାହା ଯାହା ଦରକାର ଗୋଟେ ଲିଷ୍ଟ ବନେଇ ଦିଅ ପରେ ଆଉ କହିଲେ ମୁଁ ଆଣିବି। ମୋର ଯେତେବେଳେ ମନେ ପଡ଼ିବ ମୁଁ କହିବି ଏବେ ଏଗୁଡ଼ା ନେଇ ଆସ। ପୁଇ କ'ଣ କରୁଛନ୍ତି? ଦେଖିଲୁ 2 ଦିନ ଭିତରେ କେତେ ସୁନ୍ଦର ବସାଟିଏ ବନେଇ ଦେଇଛି। ତୁ ବ୍ୟସ୍ତ ହନା ସେ ଯାହା ଅଳିଆ ପକେଇବ ମୁଁ ସବୁ ସଫା କରିଦେବି। ତା ସାହସ କେତେ?